ସଫଳ ବ୍ୟକ୍ତିମାନେ କିଛି ଅଲଗା କାମ କରନ୍ତି ନାହିଁ। ସଫଳ ବ୍ୟକ୍ତିମାନେ ସେହି କାମଟିକୁ ଅନ୍ୟମାନଙ୍କ ଠାରୁ ଅଲଗା ଭାବରେ କରନ୍ତି। You can win ଏକ ବେଷ୍ଟ ସେଲର ବୁକ୍ ଶିବ ଖେରାଙ୍କର। ଆପଣ ଯଦି ଏହି ବୁକ୍ଟିକୁ ପଢ଼ିନାହାନ୍ତି, ଆପଣଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରୁଛି, ନିଶ୍ଚୟ ଏହି ବୁକ୍ଟିକୁ ଓଡ଼ିଆରେ ମଧ୍ୟ ଆପଣ ପଢ଼ିପାରିବେ। ବହିର ନାମ ତୁମେ ବି ଜିତିପାର। ଆଜି ଏହି ବୁକ୍ରୁ ସଂଗୃହୀତ ଏକ ଗପ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏମିତି ଏକ କାହାଣୀ ଯାହା ଆପଣଙ୍କୁ ଜୀବନ ଯାକ ପାଇଁ ମନେ ରହିବ ଏବଂ ଆପଣ ଏହି ଷ୍ଟୋରିରୁ ବହୁତ କିଛି ଶିଖିବାକୁ ପାଇପାରିବେ। ନଦୀ ପାଖରେ ଏକ ଛୋଟ କୁଡ଼ିଆରେ ନିଜର ଏକ ଛୋଟ ଜମିରେ ଚାଷବାସ କରି ବହୁତ ଖୁସି ଥାଏ ଏକ କୃଷକ। ସେ ତା ଜୀବନରେ ହାପି ଥାଏ, କାରଣ ସେ ଯାହା କିଛି କରିଥାଏ, ତାକୁ ସେ କଣ୍ଟେଣ୍ଟ ଲାଗିଥାଏ। ତା ମନରେ ସେ ଭରପୁର ଥାଏ କି ମୁଁ ଯାହା ବି କରୁଛି, ବହୁତ ଭଲ କରୁଛି ଏବଂ ମୋ ପାଖରେ ଯାହା ଅଛି, ଭଗବାନ ମୋତେ ଠିକ୍ ଠାକ୍ ଦେଇଛନ୍ତି। ଦିନେ ଏକ ଚତୁର ବ୍ୟକ୍ତି ଦେଖା ହୁଅନ୍ତି। ଏମିତି କଥା କଥାରେ ସେ ତାଙ୍କୁ ଏକ ଜିନିଷ ବିଷୟରେ କୁହନ୍ତି। ସେଇ ଜିନିଷର ନାଁ ହେଉଛି ହୀରା। ସେ କୁହନ୍ତି, "ଶୁଣ କୃଷକ ବାବୁ, ଆପଣଙ୍କ ଯଦି ଆପଣଙ୍କ ଆଙ୍ଗୁଠି ଭଳି ଏକ ଛୋଟିଆ ହୀରାଟିଏ ପାଇଯିବେ, ତାହେଲେ ଆପଣ ଏହି ସହରକୁ କିଣିଦେବେ। ଆଉ ଯଦି ଆପଣଙ୍କ ହାତ ଭଳି ଆପଣ ହୀରା ପିଣ୍ଡୁଳାଟେ ପାଇଯାଆନ୍ତି, ତାହେଲେ ପୃଥିବୀ ତ ତମର ଆଉ ପୁରା ସଂସାର ଆପଣ କିଣିବାକୁ ସକ୍ଷମ ହୋଇଯିବେ।" କୃଷକ ଏହା ଶୁଣି ସାଧୁ ଲୋକଙ୍କ ଆଗରେ କିଛି ତ କୁହେନି, କିନ୍ତୁ ଠିକ୍ ଯେତେବେଳେ ରାତିରେ ଶୋଇବାକୁ ଯାଏ, ସେ ନିଜକୁ ବହୁତ ଅନହାପି ମନେ କରେ। ସେ ସେଦିନ ଖୁସି ନଥାଏ। ତା ଲାଇଫକୁ ସେ କିଛି ଅଧିକା ଚାହେଁ। ସେ ଚାହେଁ, ମୁଁ ମଧ୍ୟ ଏହି ସହରର ମାଲିକ ହୋଇପାରିବି। ଏ ଛୋଟ କୁଡ଼ିଆରେ କିଏ ଜୀବନ ଯାକ ଯିବ? ତା ପାଖରେ ସେ ଯେତେ ଜମି ଥାଏ, ଯେତେ ଘର ଥାଏ, ତାହାକୁ ସେ ଅନ୍ୟମାନଙ୍କୁ ବିକ୍ରି କରି ସେଥିରୁ ଯେତେ ପଇସା ହୁଏ ଏବଂ ତାଙ୍କର ଜୀବନ ଯାକର ପଇସା ସବୁକୁ ନିଜ ଗଣ୍ଠିଲିରେ ପୁରାଇ ସେ ଭ୍ରମଣ କରେ ଏବଂ ବୁଲି ପଡ଼େ ପୁରା ଆଫ୍ରିକାରେ ଖୋଜିବା ପାଇଁ ହୀରା। ପୁରା ଆଫ୍ରିକାରେ ସେ ବୁଲେ। ଆଫ୍ରିକାରେ ସେ ହୀରା ଖୋଜିବାକୁ ଚେଷ୍ଟା କରେ, କିନ୍ତୁ ହୀରା ତାକୁ ମିଳେ ନାହିଁ। ପୁଣି ସେ ହାର ନ ମାନି ୟୁରୋପକୁ ଯାଏ। ୟୁରୋପରେ ପୁରା ସମୟ ବୁଲି ସାରିଲା ପରେ ଏବଂ ତାକୁ ହୀରା ମିଳେ ନାହିଁ। ଠିକ୍ ଏହି ସମୟରେ ମାନସିକ ଭାବରେ, ଶାରୀରିକ ଭାବରେ ଏବଂ ପଇସା ଟଙ୍କା ପଇସାରେ ସେ ବହୁତ ଭାଙ୍ଗି ପଡ଼ିଥାଏ। ତା ପକ୍ଷରେ ଆଉ ସେତେ ସକ୍ଷମ ନଥାଏ କି ଆଉ କୌଣସି ଦେଶକୁ ଯିବ ଏବଂ ଆଉ କୌଣସି ଦେଶକୁ ବୁଲିବ ଏବଂ ତା ପାଖରେ ସେହି ସମୟରେ ଏମିତି କିଛି ପଇସା ନଥାଏ ଯେ କି ସେ ନିଜ ଘରକୁ ଫେରିପାରିବ ଏବଂ ନିଜ ଜମିକୁ କିଣିପାରିବ ଏବଂ ନଦୀରେ ବୁଡ଼ି ସେ ନିଜର ଆତ୍ମହତ୍ୟା କରିଦିଏ। ଠିକ୍ ତା ଜମିକୁ କିଣିଥିବା ଲୋକ ଦିନେ ସେଇ ଜମିରେ ଚାଷ କରୁଥାଏ ଏବଂ ସୂର୍ଯ୍ୟ କିରଣ ପଡ଼ିବାରେ ଏକ ପଥରଟି ବହୁତ ଜୋରସେ ଝଲସିଥାଏ ଏବଂ ସେଥିରେ ଇନ୍ଦ୍ରଧନୁର କିରଣ ଭାବରେ ଦେଖାଯାଇଥାଏ। ସେ ସେଇ ପଥରଟିକୁ ଆଣି ଘରେ ସଜାଇ ରଖେ। ସେ ଭାବେ, ଏହି ପଥରଟି ଘରେ ରହିବା ମାତ୍ରେ ଘରକୁ ସୁନ୍ଦର କରିବ। ସେ ସାଧୁ ବ୍ୟକ୍ତି ପୁଣି ସେ ଜମିକୁ ଆସନ୍ତି। ସେ ଦେଖନ୍ତି, ଯେତେବେଳେ ସେ ସେଇ ପଥରଟିକୁ ଦେଖନ୍ତି, ସେ ବ୍ୟବସାୟୀକୁ ପଚାରନ୍ତି, "ସେ ଲୋକଟି ଫେରି ଆସିଛି କି, ଯେ ହୀରାର ଅନୁସନ୍ଧାନରେ ବାହାରକୁ ଯାଇଥିଲା?" ସେ ଲୋକଟି କହେ, "ନା, ଏ ଘରର ମାଲିକ ତ ଫେରି ଆସିନାହାନ୍ତି, ତ ଆପଣ କାହିଁକି ପଚାରୁଛନ୍ତି?" ସେତେବେଳେ ସାଧୁ ଜଣକ କୁହନ୍ତି ଯେ ମୁଁ ଆପଣଙ୍କ ଘରେ ଗୋଟେ ହୀରା ଖଣ୍ଡ ଦେଖିବାକୁ ପାଇଲି। ଲୋକଟି ବହୁତ ଜୋରେ ହସେ, କହେ, "ଇଏ ତ ହୀରା ନୁହଁ। ଏହିଭଳି ବହୁତ ପଥର ମୋ ଜମିରେ ପଡ଼ିଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି।" ସାଧୁ ଲୋକ ଜଣକ ସେ ହୀରା ଖଣ୍ଡଟିକୁ ପରଖି ପାରନ୍ତି ଏବଂ ସେ ଯେତେବେଳେ ସେ ଜମିକୁ ଯାଆନ୍ତି, ଦେଖନ୍ତି ଜମିଟା ଯାକ ହୀରାରେ ଭରପୁର ହୋଇଅଛି। ତ ଏହି ଷ୍ଟୋରିରୁ ଆମେ ଏମିତି କିଛି ଶିଖିବା ଯାହା ଆମ ଜୀବନକୁ ଆହୁରି ଭ୍ୟାଲୁଏବୁଲ୍ କରିପାରିବ ଏବଂ ଆମ ମନରେ କିଛି ପଜିଟିଭ୍ ଥଟ୍ ଆଣିପାରିବ ଏବଂ ଆମ ଚିନ୍ତାଧାରାରେ କିଛି ଉନ୍ନୟନ କରିପାରିବ। ତ ପ୍ରଥମ ଶିକ୍ଷଣୀୟ କଥାଟି ଏହି କାହାଣୀରୁ ହେଲା, ଯଦି ଆପଣଙ୍କ ମନୋବଳ ଠିକ୍ ଅଛି, ଆପଣ ଶହ ଶହ ଏକର ଜମି ହୀରାରେ ଚାଲିଲା ଭଳି ଆପଣଙ୍କୁ ଲାଗିବ। ଯଦି ଆପଣଙ୍କ ମନୋବଳ ଠିକ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ହୀରାର ଜମି ଥିଲେ ମଧ୍ୟ ଆପଣ ବାହାରି ପଡ଼ିବେ ଆଫ୍ରିକା ଏବଂ ୟୁରୋପରେ ହୀରା ଖୋଜିବା ପାଇଁ। ହଁ, ଯଦି ଆପଣଙ୍କ ମନୋବଳ ଠିକ୍ ଅଛି, ଆପଣ ନିଜ ପାଖରେ ଯାହା ଅଛି, ତାକୁ ନେଇ ହାପି ଏବଂ ଫୁଲଫିଲମେଣ୍ଟ ଭାବରେ ରହିବେ। ଯଦି ଆପଣଙ୍କ ମନୋବଳ ଭୁଲ ଅଛି ଏବଂ ଆପଣ ନିଜ ଭିତରେ କଣ୍ଟେଣ୍ଟ ନାହାନ୍ତି, ଆପଣ ପୁରା ଦୁନିଆରେ ଖୁସି ଖୋଜିବାକୁ ବାହାରି ପଡ଼ିବେ, କିନ୍ତୁ ସେହି ଖୁସି, ସେହି କଣ୍ଟେଣ୍ଟମେଣ୍ଟ ଆପଣଙ୍କ ଭିତରେ ଭରପୁର ହୋଇ ପଡ଼ିଥାଏ। ବହୁତ ଲୋକ ଏହି ଭୁଲ କରନ୍ତି, ଅନ୍ୟମାନଙ୍କ ସାହାରା ନେଇ ନିଜକୁ ହାପି କରାନ୍ତି, କିନ୍ତୁ ଏହି ସମୟରେ ନିଜ ଭିତରେ ହିଁ ନିଜ ଖୁସିର ଆଶାର ପଡ଼ି ରହିଥାଏ। ସେହିପରି ଭାବରେ ଯେତେବେଳେ ଆପଣଙ୍କୁ ଏକ ଅପରଚ୍ୟୁନିଟି ଆସେ, ଯଦି ଆପଣଙ୍କ ମନୋବଳ ସଠିକ୍ ଥାଏ, ସେ ଛୋଟ ହେଉ ବା ବଡ଼ ଅପରଚ୍ୟୁନିଟି, ଆପଣ ତାକୁ ଗ୍ରହଣ କରିନେଇଥାନ୍ତି। ଯଦି ଆପଣଙ୍କ ମନୋବଳ ଦୁର୍ବଳ ଥାଏ, ତାହେଲେ ଯଦି ଆପଣଙ୍କର ପାଖରେ ଆସି ଅପରଚ୍ୟୁନିଟି ବା ବଡ଼ ମୌକାଟି ଆପଣଙ୍କ କବାଟରେ ଜୋରସେ ଧକ୍ ଧକ୍ କରି ବାଡ଼ାଏ, ଠିକ୍ ସେଇ ଟାଇମ୍ରେ ଆପଣ ଭାବନ୍ତି କିଛି ଶବ୍ଦ ଆସୁଛି। ଅପରଚ୍ୟୁନିଟିର ଶବ୍ଦ ଆପଣଙ୍କୁ କେବେ ଶୁଣାଯାଏ ନାହିଁ। ଦୂର ପାହାଡ଼ ସବୁବେଳେ ସୁନ୍ଦର, ଏଇଟା ସମସ୍ତେ କୁହନ୍ତି ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ। ତଥାପି ଜୀବନରେ ବହୁତ ବଡ଼ ଭୁଲ ଏହି କଥାରୁ କରିନିଅନ୍ତି। କିପରି? ଆମେ ଯଦି ସବୁବେଳେ ଭାବୁଛେ କି ଦୂରରୁ ଠିଆ ହେଲେ ଏକ ପାହାଡ଼ ସୁନ୍ଦର, କିନ୍ତୁ ପାଖକୁ ଗଲା ପରେ ସେ ହୋଇନଥାଏ। ଠିକ୍ ଠିକ୍ ସେହିପରି ଆପଣ ଅନ୍ୟମାନଙ୍କୁ ଯେତେବେଳେ ନିଜ ସହିତ କମ୍ପେୟାର କରିଥାନ୍ତି, ଅନ୍ୟମାନଙ୍କଠୁ ସବୁବେଳେ ବେଟର୍ ଭାବିଥାନ୍ତି, ଅନ୍ୟମାନଙ୍କୁ ସବୁବେଳେ ନିଜଠାରୁ ହାପି ଭାବିଥାନ୍ତି, ନିଜକୁ ସେମାନଙ୍କ ଆଗରେ ତଳକୁ ଖସେଇ ଦିଅନ୍ତି। ସେ କୌଣସି ବଡ଼ ସେଲିବ୍ରିଟି ହୁଅନ୍ତୁ, ସେ କୌଣସି ବଡ଼ ଖେଳାଳି ହୁଅନ୍ତୁ, ସେ କୌଣସି ବଡ଼ ଧନୀ ଲୋକ ହୁଅନ୍ତୁ ଏବଂ ଆପଣଙ୍କ ଘର ପାଖରେ ଥିବା କୌଣସି ଭଲ ପିଲା ହେଇଥାଉ ବା କିଛି ବଡ଼ ଲୋକ ହେଇଥାନ୍ତୁ, ଆପଣ ଯେତେବେଳେ ଅନ୍ୟମାନଙ୍କୁ ଦେଖନ୍ତି, ନିଜର ସବୁବେଳେ ନିଜକୁ ତଳକୁ ଭାବି ଦିଅନ୍ତି ଏବଂ ତାଙ୍କ ଘରର ଖୁସି, ତାଙ୍କ ଘରର ସବୁ ଜିନିଷ ଆପଣଙ୍କୁ ଦେଖାଯାଏ, କିନ୍ତୁ ନିଜ ଘରର ଖୁସି ଆପଣଙ୍କୁ କେବେ ଦେଖାଯାଏନି। କାରଣ ଦୂର ପାହାଡ଼ ସବୁବେଳେ ସୁନ୍ଦର, କିନ୍ତୁ ରିଆଲିଟିରେ ଏହା ହୋଇନଥାଏ। ଆପଣଙ୍କର ଯେପରି ନର୍ମାଲ୍ ଲାଇଫ୍, ସେ ବି ଆପଣଙ୍କୁ ଦେଖି ତାଙ୍କୁ ଆହୁରି ମନ ଦୁଃଖ କରିଥାନ୍ତି, କାରଣ ସେ ବି ଭାବୁଥାନ୍ତି ଯେ ଆପଣ ଠିକ୍ ଥାଆନ୍ତି। କଥାଟି ବୁଝିପାରିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦୂର ପାହାଡ଼ ବହୁତ ସୁନ୍ଦର, କିନ୍ତୁ ଆପଣ ଯଦି ନିଜ ସେଲ୍ଫରେ ବହୁତ ଖୁସି ଥାଆନ୍ତି, ତାହେଲେ ଦୂର ପାହାଡ଼କୁ ଯେତେ ଆପଣଙ୍କୁ ଆକର୍ଷିତ କଲେ ମଧ୍ୟ ଆପଣ ସେଇ ଆଡ଼କୁ ଆକର୍ଷିତ ହେବେ ନାହିଁ। ମୌକା ଜୀବନରେ ଥରେ ଆସିଥାଏ। ଆପଣ କହିବେ, ନା, ମୌକା ତ ବହୁତ ବାର ଆସିଥାଏ। ମୁଁ କହୁଛି, ସେହି ମୌକା, ଯେଉଁ ମୌକାଟି ଆଜି ଆପଣଙ୍କ ପାଖକୁ ଆସିଛି, ତାହା ଥରେ ଆସିଥାଏ। ତାହା ହୁଏତ ଆଉ କେବେ ଆସିପାରେ ସେଇ ଆକାରରେ, ତାହା ହୁଏତ ଆଉ କେବେ ଆସି ସାରିଥିଲା ସେଇ ଆକାରରେ, କିନ୍ତୁ ଏହି ମୌକାଟି କେବେ ମଧ୍ୟ ଆସିବ ନାହିଁ। ସେ ଛୋଟ ହେଉ କି ବଡ଼ ମୌକା, କେବେ ବି ତାକୁ ହରାନ୍ତୁ ନାହିଁ। ଆପଣ ପଛରେ କେବେ ବି ପସ୍ତାଇବେନି ଯେ ମୁଁ ମୌକାଟି ହାରି ଦେଇଛି। ମୌକା ସବୁବେଳେ ଥରେ ଆସିଥାଏ ଆଉ ସେହି ମୌକାକୁ ଆପଣ ଯେତେ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ, ତାହା ଆପଣଙ୍କ ଲାଇଫକୁ ବହୁତ ସୁନ୍ଦର ବନେଇ ପାରିବ। ସବୁଠାରୁ ବଡ଼ କଥା ଏଇ କାହାଣୀରେ ହେଲା କି ଆପଣ ଯେତେବେଳେ ଖୁସି ଅଛନ୍ତି, ସେତେବେଳେ ଆପଣ ଅନ୍ୟମାନଙ୍କର ଆଡ଼ଭାଇସ୍ ଜମାରୁ ବି ଗ୍ରହଣ କରନ୍ତୁ ନାହିଁ। ସେ ଯିଏ ବି ହେଇଥାଉ ନା କାହିଁକି, ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତୁ, ଆପଣଙ୍କର ଶିକ୍ଷକ ବା ଆପଣଙ୍କର ଯିଏ ବି ଭଲ ଶୁଭାକାଂକ୍ଷୀ ହେଇପାରନ୍ତୁ, ସେ ଯେତେବେଳେ ଆପଣଙ୍କୁ କିଛି ଭଲ ଆଡ଼ଭାଇସ୍ ଦେଉଛନ୍ତି, ଯଦି ଆପଣ ଜୀବନରେ ପଥ ହରାଇଛନ୍ତି, ତାହେଲେ ଆପଣ ତାଙ୍କ ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ ବା ତାଙ୍କ ଆଡ଼ଭାଇସ୍ ଉପରେ ଭାବନ୍ତୁ ଆପଣଙ୍କ ଲାଇଫ୍ରେ କ'ଣ ହେଇପାରିବ। ଯଦି ଆପଣ ଖୁସି ଅଛନ୍ତି, କଣ୍ଟେଣ୍ଟ ଅଛନ୍ତି, ଯେତେ ବଡ଼ ଜ୍ଞାନୀ ଆପଣଙ୍କୁ ଆସି ଜ୍ଞାନ ଦେଲେ ମଧ୍ୟ ଆପଣ ତା ଜ୍ଞାନ ଗ୍ରହଣ କରନ୍ତୁ ନାହିଁ, କାରଣ ସେଇ ଜ୍ଞାନ ଆପଣଙ୍କର ମରଣର କାରଣ ହେଇପାରିବ। ଯେତେବେଳେ ଆପଣ ନିଜ ଭିତରେ ଖୁସି ଅଛନ୍ତି, ସେତେବେଳେ ଆପଣଙ୍କ ଭଲ ପାଉଥିବା କାମଟିକୁ ଆପଣ କରୁଛନ୍ତି। ଯଦି ଆପଣଙ୍କୁ ଅନ୍ୟମାନେ ଆସି କିଛି ବଡ଼ ଆକାରର ବଡ଼ ଡ୍ରିମ୍ କହିଦିଅନ୍ତି, ଆପଣଙ୍କର ନିଜ ଡ୍ରିମ୍ ସେଇଟା ନୁହଁ, ଆପଣ ତାକୁ ଫଲୋ କରିବାକୁ ଦୌଡ଼ନ୍ତି ପଛରେ, ଠିକ୍ ସେହିପରି ଏପରି ଭାବେ ହୋଇଯିବ ଯେପରି ଏକ କୁକୁର ଏକ ଗାଡ଼ି ପଛରେ ଦୌଡ଼େ ରାସ୍ତାରେ। ସେ ଜାଣିନଥାଏ ତା'ର କେଉଁଠି ପଥ, କେଉଁଠି ତା ଲକ୍ଷ୍ୟ। ସେ ସେମିତି ଗାଡ଼ି ପଛରେ ଦୌଡ଼େ ଏବଂ ଯେତେବେଳେ ଗାଡ଼ିଟିର ସ୍ପିଡ଼ ବହୁତ ହୋଇଯାଇଥାଏ, କୁକୁରଟି ପୁଣି ସେଇଠାରୁ ଜାଗାରୁ ଫେରି ନିଜ ଜାଗାକୁ ଆସେ। ଆପଣ ସେହିପରି ଯେତେବେଳେ ନିଜ ଡ୍ରିମ୍କୁ ଫଲୋ କରୁଛନ୍ତି, ଆପଣଙ୍କୁ ଅନ୍ୟମାନେ ଯେତେ ବଡ଼ ବଡ଼ ଡ୍ରିମ୍ ବିଷୟରେ କହିଲେ ମଧ୍ୟ ଆପଣ କୁହନ୍ତୁ, ମୁଁ ମୋ ନିଜ ଡ୍ରିମ୍ରେ ସେଇ ସ୍ଥାନକୁ ଯିବି, ନା କି ଅନ୍ୟ କାହା ଡ୍ରିମ୍ରେ। ଅନ୍ୟ କିଏ ବଡ଼ ଆଡ଼ଭାଇସ୍ ଦେଇଦେଲେ ତାକୁ ଗ୍ରହଣ କରନ୍ତୁ ନାହିଁ ଏବଂ ତାକୁ ନିଜ ଜୀବନରେ କାମରେ ଲଗାନ୍ତୁ। ତ ଯଦି କିଛି ଭଲ ଜ୍ଞାନ ଆପଣଙ୍କୁ ଏଇ ଭିଡ଼ିଓରୁ ମିଳିପାରିଛି, ମୋ କଥା କିଛି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ପଜିଟିଭ୍ ଭାଇବ୍ସ ଅନ୍ୟମାନଙ୍କୁ ଦିଅନ୍ତୁ କି ଅନ୍ୟମାନଙ୍କ ଜୀବନରେ କିଛି ଲାଇଫ୍ରେ ପରିବର୍ତ୍ତନ ଆସୁ। ଏଣ୍ଟରଟେନମେଣ୍ଟ ଭିଡ଼ିଓ, ନାଚ ଭିଡ଼ିଓ, ହସ ଭିଡ଼ିଓ, କମେଡ଼ି ଭିଡ଼ିଓ ଆପଣ ତ ବହୁତ ଦେଖିବେ। ଏଇ ଭଲ ଭିଡ଼ିଓଟି କାହାକୁ ତ କାହାକୁ ସେୟାର କରନ୍ତୁ। ନିଜ ଫ୍ରେଣ୍ଡମାନଙ୍କୁ ଜଣକୁ ସେୟାର କଲେ ମଧ୍ୟ ମୋତେ ଆହୁରି ମୋଟିଭେସନ୍ ମିଳିବ ଏପରି ଭିଡ଼ିଓ ଅନ୍ୟମାନଙ୍କ ପାଇଁ ବନେଇବା ପାଇଁ। ଏବଂ ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚୟ ଆପଣ ମୋର ଏକ ଭଲ ଲିସନର୍ ଏବଂ ଆପଣ ମୋ କଥାକୁ ଶୁଣିପାରୁଛନ୍ତି, ନିଜ ସହିତ ରିଲେଟ୍ କରିପାରୁଛନ୍ତି। ତ କେତେଜଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହା ମୋତେ ତଳେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ thank you so much ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖିଥିବାରୁ।